କୁମାର ଭାଇଙ୍କର ଏଇ ଯୋଉ ସବର୍ଣ୍ଣ ସିଂହାସନ ଓଡ଼ିଶାର ଯେତେ ସବୁ ଅନୁଷ୍ଠାନ ଗୁଡ଼ିକ ତାଙ୍କ ପ୍ରତିଷ୍ଠାରେ ଗଢ଼ି ଉଠିଛି, ତେଣୁ ସବର୍ଣ୍ଣ ସିଂହାସନ ଯେ ଉତ୍ସବ ତଥା ଏ ସବର୍ଣ୍ଣ ସିଂହାସନ ଏମିତି ଗୋଟେ ସିଂହାସନ ଏଠି ଗୁଣାତ୍ମକ ଶିକ୍ଷା ଦେବା ସହିତ ଗୋଟେ ମାନବ ଜୀବନର ଯୋଉ ଶ୍ରେଷ୍ଠ ଆଚାର, ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ ବିବେକ ଉପରେ ଏଠି ମଧ୍ୟ ସଂସ୍କାରବାଦୀ ଶିକ୍ଷାସନ ଶିକ୍ଷା ଦିଆଯାଏ, ଯୋଉଟାକି ମଣିଷ ଜୀବନ ପାଇଁ ଅତି ମୂଲ୍ୟବାନ ଜିନିଷ। ତେଣୁ ଯିଏ ଯେଉଁ ପଦବୀରେ ବି ଥାଉ ନା କାହିଁକି, ଏବଂ ଯେଉଁ ବର୍ଗର ଲୋକ ହେଇଥାଉ, ମଣିଷ ଜୀବନରେ ସବୁଠୁ ସଂସ୍କାରୀ ଏବଂ ବିବେକ, ଶ୍ରେଷ୍ଠ ବିଚାର, ଆଚାର ବିଚାର ବ୍ୟବହାର, ଇଏ ସବୁ ସବସ୍ଥ ସମାଜ ପାଇଁ ହେଉଛି ନିହାତି ଆବଶ୍ୟକ। ତେଣୁ ଏଇ ଶିକ୍ଷା ସମୟରେ ସେ ଉପରେ ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ ଦିଆଯାଏ, ଯୋଉଟାକି ଅତି ଉତ୍ତମ। ଆମ ବିଦ୍ୟାଳୟର ନାମ ହେଉଛି ଆଇପୁର ସବର୍ଣ୍ଣ ସିଂହାସନ। ଏଠାରେ ପାଠ ପଢ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଶିଖାଯାଉଛି। ଏଠାରେ 4 ଜଣ ଆଦେଶ ପାଇବା ସହ 5 ଜଣ ମେଧାବୃତ୍ତି ପାଇଛନ୍ତି। ଆଜି ହେଉଛି 601 ପ୍ରଜାଶ୍ରୀ ଭାଇଙ୍କର ଜନ୍ମଜୟନ୍ତୀ ଓ ଆନ୍ତର୍ଜାତିକ ଅସହନୀୟତା ନିରୋଧ ଆନ୍ଦୋଳନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜର ଅସହନୀୟତା ଦୂର କରି ସହନୀୟତାର ବିକାଶ କରିବା ଓ ଏହା ସମାଜର ପ୍ରତ୍ୟେକ କ୍ଷେତ୍ରରେ ପାଳନ ହେବା ଆବଶ୍ୟକ। ପ୍ରଧାନ ଶିକ୍ଷୟିତ୍ରୀ, ଏ ଅନୁଷ୍ଠାନ ଏ ତୁକୁଡ଼ା ଗ୍ରାମରେ 2014 ମସିହା ଜୁଲାଇ 3 ତାରିଖରୁ ଶୁଭାରମ୍ଭ ହୋଇଛି। ଏହା ଦୀର୍ଘ 8 ବର୍ଷ ହେଲା ଏଠି ପରିଚାଳିତ ହୋଇ ଆସୁଛି। ପିଲାମାନେ ଏଠି ପାଠ ପଢ଼ିବା ଦ୍ୱାରା ଅନେକ କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ଆଦର୍ଶ ସରକାରୀ ମେଧାବୃତ୍ତି ଇତ୍ୟାଦିରେ ଅନେକ ମାତ୍ରାରେ ସଫଳତା ଲାଭ କରିଛନ୍ତି। ଆଉ ଆଜି ହେଉଛି ଆନ୍ତର୍ଜାତିକ ଅସହନୀୟତା ନିରୋଧ ଦିବସ ଏବଂ ଏହି ସବର୍ଣ୍ଣ ସିଂହାସନ ପ୍ରାଣ ପ୍ରତିଷ୍ଠାତା ପୂଜ୍ୟଶ୍ରୀ କୁମାରଙ୍କ 76ତମ ଜନ୍ମଜୟନ୍ତୀ ଉତ୍ସବ। ଏହି ଉତ୍ସବ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜର ବିଭିନ୍ନ ସ୍ତରରୁ ଅସହନୀୟତା ଦୂରୀକରଣ ଏବଂ ସୁସ୍ଥ ମଙ୍ଗଳମୟ ଶୋଭନୀୟ ସମାଜ ପ୍ରତିଷ୍ଠା କରିବା ଆମର ଆଭିମୁଖ୍ୟ। ଏହି ଦିବସରେ ଆଜି ପ୍ରାତଃ ସମୟରେ ଗ୍ରାମ କର୍ମୀକରଣ ମାଧ୍ୟମରେ ଚେତନା ପ୍ରତିଷ୍ଠା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇଛି ଏବଂ ମାନବିକର ପତ୍ରଣ। ତା ସହିତ ଆମର ସମସ୍ତ ଅଞ୍ଚଳବାସୀ, ମାତାପିତା, ଛାତ୍ରଛାତ୍ରୀ ଏବଂ ସହଯୋଗୀଗଣଙ୍କୁ ନେଇ ଆଜିର ବିଶେଷ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବାକୁ ଯାଉଛି, ଯାହାକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏହି ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଛୁ ଯେ ବିଭିନ୍ନ ସ୍ତରରୁ କିପରି ଅସହନୀୟତା ଦୂରୀକରଣ କରିବା ଏବଂ ଶୋଭନୀୟର ବାର୍ତ୍ତା ପ୍ରଚାର କରିବା।